ଗ୍ରାମ ରେ 25,000 ଏକର ଜମି 5,000 ବର୍ଷ ପୁରୁଣା ଶିବ ମନ୍ଦିର ଜବରଦଖଲରେ ଜବରଦଖଲ ହଟାଇବାକୁ ଯାଇଥିବା ପୁଲିସ କର୍ମୀଙ୍କ ଉପରେ 10,000 ଅପ୍ରବାସୀ କଲେ ସଂଘବଦ୍ଧ ଆକ୍ରମଣ। ନା ପୁଲିସ କର୍ମୀ ଗୁରୁତର ଆହତ, ଆତ୍ମରକ୍ଷା ପାଇଁ ଗୁଳି ଚଳାଇଲା ପୁଲିସ, ଦୁଇ ପ୍ରଦର୍ଶନକାରୀ ମୃତ। ଏ ଭିଡିଓକୁ ଦେଖନ୍ତୁ। ଭିଡିଓ ହେଉଛି ଆସାମର ଦାରଙ୍ଗ ଜିଲ୍ଲାର। ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କ କବଳରୁ ଜବରଦଖଲ ହଟାଇବାକୁ ଯାଇଥିଲା ଆସାମ ପୁଲିସ। କିଭଳି ଭାବେ ସେଠାରେ ପୂର୍ବରୁ ଯୋଜନା କରି ଲୋକମାନେ ପୁଲିସ ଉପରେ ଆକ୍ରମଣ କରିଥିଲେ, ସେମାନେ କିପରି ଲାଠି ଧରି ପୁଲିସକୁ ଦୌଡ଼ାଇ ଦୌଡ଼ାଇ ପିଟିବାକୁ ଚେଷ୍ଟା କରୁଛନ୍ତି। ପୁଲିସ ଯେତେବେଳେ ଏହି ଜବରଦଖଲ ହଟାଇବାକୁ ଯାଇଥିଲା, ସେତେବେଳେ ପାଖାପାଖି 10,000 ଲୋକ ସଂଘବଦ୍ଧ ଭାବେ ଏକାଠି ହୋଇ ପୁଲିସ ଉପରେ ଆକ୍ରମଣ କରିଥିଲେ। ଏମାନଙ୍କର ଆକ୍ରମଣ ଫଳରେ 9 ଜଣ ପୁଲିସ କର୍ମୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏପରି ଅତର୍କିତ ଆକ୍ରମଣ ପରେ ଆସାମ ପୁଲିସ ମଧ୍ୟ ଆତ୍ମରକ୍ଷା ପାଇଁ ଗୁଳି ଚାଳନା କରିଥିଲା। ପୁଲିସ ଗୁଳିରେ ସଦାନ ହୁସେନ ଓ ଶେଖ ଫରିଦ ନାମକ 2 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ହେମନ୍ତ ବିଶ୍ୱଶର୍ମାଙ୍କ ସରକାରରେ ମନ୍ତ୍ରୀ ଅଶୋକ ସିଂଲା କହିଛନ୍ତି, ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମାଙ୍କ ନେତୃତ୍ୱାଧୀନ ସରକାର 5,000 ବର୍ଷ ପୁରୁଣା ମନ୍ଦିରର ସୁରକ୍ଷା ପାଇଁ ସଂକଳ୍ପବଦ୍ଧ। ଆମେ ଆମର ସମସ୍ତ ପ୍ରାଚୀନ ମନ୍ଦିରକୁ ଜବରଦଖଲ ମୁକ୍ତ କରିବା ପାଇଁ ସଂକଳ୍ପ କରୁଛୁ, ଯାହାକୁ ଅବୈଧ ଅପ୍ରବାସୀଙ୍କ ଦ୍ୱାରା ଜବରଦଖଲ କରି ନିଆଯାଇଛି। ପ୍ରଶାସନ ଜବରଦଖଲ ହଟାଇବା ଓ ହଜାର ହଜାର ବର୍ଷର ପୁରୁଣା ମନ୍ଦିରକୁ ସୁରକ୍ଷିତ କରିବା ପାଇଁ ଯାଇଥିଲା। ଧୋଲପୁର ଅଞ୍ଚଳରେ 25,000 ଏକର ଜମି ଓ 5,000 ବର୍ଷ ପୁରୁଣା ଶିବ ମନ୍ଦିର ଓ ଗୁମ୍ଫା ରହିଛି। ଏହି ଅଞ୍ଚଳ ଧୀରେ ଧୀରେ ବାହାର ଲୋକଙ୍କ ଦ୍ୱାରା ଜବରଦଖଲ କରାଯାଇଛି। ଧୀରେ ଧୀରେ ଏହି ଅଞ୍ଚଳରେ ବାହାର ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାଫଳରେ ଅଞ୍ଚଳରେ ସ୍ଥାନୀୟ ଲୋକମାନଙ୍କୁ ଲୁଟ୍, ଡକାୟତି ଆଦିର ଶିକାର ହେବାକୁ ପଡ଼ୁଛି। ଆସାମ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ପୁଲିସକୁ ଆତ୍ମରକ୍ଷା ପାଇଁ ଫାୟାରିଂ କରିବାକୁ ପଡ଼ିଛି। ପ୍ରଦର୍ଶନକାରୀ ଭିଡ଼ ହାତରେ ଅସ୍ତ୍ରଶସ୍ତ୍ର ଓ ଲାଠି ଧରି ପଥର ମାଡ଼ କରିବା ସହ ପୁଲିସ କର୍ମୀଙ୍କ ଉପରେ ଆକ୍ରମଣ କରିବା କାରଣରୁ ପୁଲିସକୁ ଫାୟାରିଂ କରିବାକୁ ପଡ଼ିଥିଲା। ହିଂସାରେ ଅନେକ ପୁଲିସ କର୍ମୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏଥିମଧ୍ୟରୁ ଜଣେ ସବ୍ ଇନ୍ସପେକ୍ଟରଙ୍କର ସ୍ଥିତି ଗୁରୁତର ହୋଇଛି, ତାଙ୍କୁ ଗୌହାଟୀ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।